नमस्कार नुआ सकाळरे सबु चासी भाई भौणी मानंकु अन्नदातार एक नूतन अध्यायको स्वागत वर्तमान आम ओडिसारे खरीफ आरंभ हेबाकु जाउची केतेक जागारे आरंभ होइगलाणी आम ओडिसारे मुख्यतः धान हेउची प्रधान फसल ओडिसारे बहुत प्रकार धानर किस्म अछि बहु प्रकार जमी भी अछि आज आम मुख्य विषय वार्ता करबा चासी भाई माने उपयुक्त धान बिहन किपरि चयन करिवे से विषय आसंतु जानिबा ଏଇଟା ତ ମଧ୍ୟମ କିସମ ପାଇଁ ବହୁତ ଗୁଡ଼ିଏ ଚଏସ୍ ଅଛି ଆପଣଙ୍କର ବହୁତ ବହୁତ ଧାନ ବାହାରୁଛି ଆପଣଙ୍କର ଯେମିତି ହେଲା ମୁଁ ଆଗରୁ କହିଥିଲି ଗଣ୍ଟା ବିଧାନ 1156 1153 ହେଲା ବିଣା ଧାନ DRR 39 DRR 44 ଆପଣଙ୍କର ଏଇ ଧାନ ଗୁଡ଼ାକ ଆପଣ ଚାଷ କରିପାରିବେ ଭେରାଇଟି ଆକ୍ଚୁଆଲି ନାଁ କହିଲେ ସରିବନି କାହିଁକିନା 50 to 100 ଭେରାଇଟି ଆପଣଙ୍କର ଆଭେଲେବୁଲ୍ ମଧ୍ୟମ କିସମ ଜମି ପାଇଁ ଏଠି 1001 ବି ମଧ୍ୟ ଆପଣ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେଇଟା ମଧ୍ୟ ଏବେ ଭଲ ତା'ର ପରଫର୍ମାନ୍ସ ଏଇ ଯାଏଁ ଅଛି ତେଣୁ ଆପଣ 1001 ଚାଷ କରିପାରିବେ ଆଗରୁ ଲଲାଟ ଭେରାଇଟି ଚାଷ କରୁଥିଲେ ବହୁତ ପପୁଲାର ଥିଲା ସେଇଟା କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ତା'ର କମିଯିବା ଦ୍ୱାରା ସେ ଚାଷଟା ବନ୍ଦ ହୋଇଗଲା ତେଣୁ ବର୍ତ୍ତମାନ କ'ଣ କରିଛନ୍ତି ନା ଆମର ଇମ୍ପ୍ରୁଭ୍ ଲଲାଟ ଭେରାଇଟି ବାହାରିଛି ତେଣୁ ଆପଣ ଇମ୍ପ୍ରୁଭ୍ ଲଲାଟ ଭେରାଇଟି ମଧ୍ୟ ଚାଷ କରିପାରିବେ ବର୍ତ୍ତମାନ ଯିବା ଆମେ ଆମର ଖାଲ ଜମି ପାଇଁ ଯେଉଁଠିକି ପାଣିଟା ଜମି ରହେ ସେଠି ଟିକିଏ ଅଧିକା ଡ୍ୟୁରେସନ୍ର ଭେରାଇଟି ଆମର ଚାଷ କରିବାର ଆବଶ୍ୟକ ସେହି ଜମିଗୁଡ଼ାକ ପାଇଁ ଯେଉଁଟା ଖାଲ ଜମିରେ ଆମର ଅଛି ଧାନଗୁଡ଼ାକ ସେହି ଭିତରେ ଆପଣଙ୍କର ପପୁଲାର ଭେରାଇଟି ଗୁଡ଼ାକ ହେଲା ଆପଣଙ୍କର ପ୍ରତୀକ୍ଷା ପୂଜା କିନ୍ତୁ ଏଠି ମୁଁ ଚାଷୀ ଭାଇମାନଙ୍କୁ କହିଯିବି ଯେ ପ୍ରତୀକ୍ଷା ପୂଜା ଦୁଇଟା ଯାକ ଧାନ ଯାକ ଆକ୍ଚୁଆଲି ଏ ଧାନ ଗୁଡ଼ାକ ବହୁତ ପୁରୁଣା ହୋଇଗଲାଣି ଏଠି ତା'ର ମାର୍କେଟରେ ଡିମାଣ୍ଡ ଅଧିକ କିନ୍ତୁ ସେତିକି ବିହନ ସପ୍ଲାଏ ହୋଇପାରୁନାହିଁ ତେଣୁ ଚାଷୀ ଭାଇମାନେ ହତାଶ ହୋଇଯାଉଛନ୍ତି ଯେ ଏଇ ଦୁଇଟା ଭେରାଇଟି ମିଳିଲାଣି କ'ଣ ଚାଷୀ କରିବେ ମୁଁ ଏଠି ଆପଣଙ୍କୁ କହିରହୁଛି ଯେ ଏହାଠୁ ବହୁତ ଭଲ ଧାନ ମଧ୍ୟ ବର୍ତ୍ତମାନ ଆସିଗଲାଣି ଆମେ ଏବେ ଏକ୍ଜାମ୍ପଲ୍ ନେବା ଆମର ପ୍ରତୀକ୍ଷାକୁ ପ୍ରତୀକ୍ଷା ବଦଳ ଆପଣ କ'ଣ କରିପାରିବେ ନା ସ୍ୱର୍ଣ୍ଣ ସବୁଆନ କରିପାରିବେ ପୁରା ଗୋଟେ CR 100 ବୋଲି ଗୋଟେ ଭେରାଇଟି ନୂଆ ଭେରାଇଟି ଆସିଛି CR 100 ଏଇ ପ୍ରତୀକ୍ଷା ପାଖାପାଖି ସିଏ ସମୟର ଧାନଟା ଆଉ ଏହାଠୁ ଅଧିକା ଢେର ଅଧିକ ଏହାର ମଧ୍ୟ ରୋଗ ପ୍ରତିରୋଧକ କ୍ଷମତା ଅଧିକ ସେହିପରି ପୂଜା ଧାନ ପୂଜା ଧାନକୁ ବହୁତ ଚାଷୀ ଭାଇମାନେ ଏତେ ଯାଉ ଜୋରରେ ଆଦୃତ ହୋଇଛି କାହିଁକିନା ଏହାର ଟିକିଏ ନଡ଼ାଟା ଷ୍ଟ୍ରଙ୍ଗ ଏଇଟା ସହଜରେ ଆପଣଙ୍କର ଝଡ଼ ବତାସ ଆସିଲେ ପଡ଼ିଯାଏନି ତା'ର ଧାନଟା ଛିଣ୍ଡେନି ପ୍ଲସ୍ ଧାନର ଓଜନ ଅଧିକା ରହେ ପ୍ଲସ୍ ଆଦାୟ ମଧ୍ୟ ବହୁତ ଅଧିକ ଏହାର ରୋଗ ପ୍ରତିରୋଧକ ଅଧିକ ତା'ର କ୍ଷମତା ମଧ୍ୟ ଅଧିକ ତେଣୁ ପୂଜା ଧାନ ସମସ୍ତେ ଆଦୃତ କରିଛନ୍ତି ଏବେ ମୁଁ ଆପଣଙ୍କୁ କହିବି ଯେ ପୂଜା ଧାନ ପୁରା ପରିକା କିନ୍ତୁ ତା'ଠୁ ମଧ୍ୟ ଭଲ ଭେରାଇଟି ଅଛି ସେଗୁଡ଼ାକ ମଧ୍ୟରେ ଆମର ଏବେ ଜଷ୍ଟ ନୂଆ ଭେରାଇଟି ଆସିଛି 2 ବର୍ଷ ହେଲା ହସନ୍ତ ଆପଣ ହସନ୍ତ ଭେରାଇଟିକୁ ଆପଣ ଚାଷ କରିପାରିବେ ହସନ୍ତ ଧାନଟା ଟିକିଏ ଲମ୍ବା କିସମ ଧାନ ପୂଜା ପାଖାପାଖି ସେ ହାରଭେଷ୍ଟ ହେବ ଏବେ ଆଉ ଗୋଟେ ଭେରାଇଟି ଆସିଯାଇଛି ଆପଣଙ୍କର CR 1009 Sub-1 ଏ ଭେରାଇଟିଟା ଆପଣମାନେ ଜାଣିଥିବେ ଏଇଟା ଆଗରୁ ସାବିତ୍ରୀ ନାଁରେ ଥିଲା କିନ୍ତୁ ଏବେ ସେଠି Sub-1 ଜିନ୍ ଦେଇକି ଆମେ ତାକୁ ସାବିତ୍ରୀ ନ କହିକି CR 1009 Sub-1 ବୋଲି ଆମେ ତାକୁ କହୁଛୁ ଏଇ ଭେରାଇଟି ଆପଣ ଚାଷ କରିବେ ଏହାର ଏବେ ତା'ର ରୋଗ ପ୍ରତିରୋଧକ କ୍ଷମତା ଅଧିକ ଏଇଟା ୱାଟର୍ ଲଗିଂ କଣ୍ଡିସନରେ ଯେଉଁଠି ପାଣିଟା 2 ସପ୍ତାହ 3 ସପ୍ତାହ ଧରିକି ଜମି ରହିଯିବ ସେଇଠି ମଧ୍ୟ ଏହାର ତା'ର ପ୍ରତିରୋଧକ କ୍ଷମତା ଅଛି ତେଣୁ ଆପଣ CR 1009 ମଧ୍ୟ ଆପଣ ସେହି ଜମିରେ ଚାଷ କରିପାରିବେ ତା ବାହାରେ ଏବେ ଆପଣ ନୂଆ ଧାନ ଭିତରେ ଆସିଛି କଳାଚମ୍ପା ମଧ୍ୟ ଏଇଟା 2 ବର୍ଷ ହେଲାଣି ଭେରାଇଟିଟା ଚାଷ ହେଉଛି ଆପଣ କଳାଚମ୍ପା ଆପଣ ଚାଷ କରିପାରିବେ ସେହିପରି ଆପଣଙ୍କର ମୃଣାଳିନୀ ଭେରାଇଟି ଅଛି ନୂଆ ଭେରାଇଟି ଆପଣ ତାକୁ ମଧ୍ୟ ଚାଷ କରିପାରିବେ ତେଣୁ ଚାଷୀମାନଙ୍କ ଭାଇମାନଙ୍କୁ ଖାଲି ଏତିକି କହିବି ଯେ ଯେତେବେଳେ ବି କେଉଁ ଜମି ପାଇଁ କହୁଛନ୍ତି କେତେ ଡ୍ୟୁରେସନ୍ ଧାନ ଆପଣଙ୍କୁ ଦରକାର ଆପଣଙ୍କ ଜମିରେ କେତେ ଦିନ ପାଣି ରହୁଛି ସଫିସିଏଣ୍ଟ ବର୍ଷା ହେଉଛି କି ନାହିଁ ତାକୁ ଦେଖି ଯଦି ଆପଣ କିସମ ଆପଣ ଯଦି ଚୟନ କରିବେ ତାହେଲେ ଆପଣଙ୍କର କ୍ଷତି ହେବ ନାହିଁ ଯଦି କୌଣସି ଭେରାଇଟି ବାବଦରେ ଆପଣ ଜାଣିପାରୁନାହାନ୍ତି ତାହେଲେ ଆପଣ ତା ପାଇଁ ନିଃସଙ୍କୋଚରେ ଆପଣ ଯାଇକରି ଆପଣଙ୍କର କୃଷି ଅଧିକାରୀ କିମ୍ବା VAW କିମ୍ବା ଏଗ୍ରିକଲଚର ଓଭରସିଅର କିମ୍ବା ଆପଣଙ୍କର ସିଡ୍ ସାର୍ଟିଫିକେସନ ଅଫିସ୍ ଯାଇକି ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଆଉ ଚାଷ ବାବଦରେ ଆପଣ ଭେରାଇଟି ଭାବରେ ଡିଟେଲ୍ ଇନଫର୍ମେସନ୍ ନିଅନ୍ତୁ ଆଉ ମଧ୍ୟ ଗୋଟେ କରିପାରିବେ ଆଜିକାଲି ସମସ୍ତେ ତ ନେଟ୍ ହୋଇଗଲାଣି ମୋବାଇଲରେ ନେଟ୍ ହୋଇଗଲାଣି ଯେଉଁ ଚାଷୀମାନେ ନେଟ୍ ୟୁଜ୍ କରିବାର ଜାଣିଛନ୍ତି ଯା ସେମାନେ କ'ଣ କରିପାରିବେ ନା ଓଡ଼ିଶା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆମର ସିଡ୍ ପୋର୍ଟାଲ୍ ଅଛି ସିଡ୍ ନେଟ୍ .gov.in ଗୋଟେ ସାଇଟ୍ ଅଛି ଆମର ସିଡ୍ ନେଟ୍ ପୋର୍ଟାଲ୍ ବୋଲି ବି ଯଦି ଆପଣ
ইন্ডিয়া বলে গুগলে সার্চ করবে এই ওয়েবসাইটটা বাহারি যাব সেটি আপনার ভেরাইটি বাবদে ভেরাইটি নাটা মারিদেলে সে ভেরাইটি বাবদে ডিটেল আপনার ইনফরমেশন পাইপারে তেমন যে কোণী বি ভেরাইটি আপনার চয়েস করতো মুটা কিছু এক্সাম্পল দেলি বহুত ভেরাইটি অছি মার্কেটে আছে এটি আউ গোটে জিনিস মুহ রখে আপনার সদাবেলে সার্টিফাইড বিহন ব্যবহার করতু যদি সার্টিফাইড বিহন ব্যবহার নকি বহুত মার্কেটে টিএল বিহন পড়ে আসছে চাষী ভাই মানে তাকে ইউজ করছেন সেই ধানর একচুয়ালি গ্যারেটি কিছু না এসুরান্স কিছু কোয়ালিটি উপরে না যদি আপনার তাকে করে দেখছেন আতি হল তার উত্তরদায়ী মধ্য কে হবে না ওয়েস্টার্ন ওড়িশার পার্টিকুলারলি বরগড় ডিস্ট্রিক্টে মোস্ট ডোমিনেট আমার গোটে যমুনা ভেরাইটি বলিকি ভেরাইটি বহুত পপুলার কিন্তু এই যমুনা ভেরাইটির তার সোসেটা হচ্ছে টিএল বিহন টুথফুলি লেভেল সিড এই ভেরাইটিটা যেতবে চাষ হল বহু ডিমান্ড হল এটা বহু হাই রেট্রে প্রাইভেট কোম্পানি মানে সেল কলে সেই যমুনা সাগর বহুত হাই কোয়ালিটি সরকারি বিহন মধ্যে আপনার পাখে এভেলেবল আমার পাখে এভেলেবল তেমন সেই হিসাবে আপনার যদি যমুনা চাষ করছেন সে ভেরাইটিটা ভালো কিন্তু তার প্রোবলেম হচ্ছে আমার ইয়ে ওয়েস্টার্ন ওড়িশার গোটে বঙ্গি পোক বলে কে গলমিজ কোথাও ইংলিশে সেটা আমার পাখাপাখি কন্ট্রোল হয়ে যাই কিন্তু এই যমুনা ভেরাইটি আসবা দ্বারা সেইটা এবে আরম্ভ হয়ে গলা তেমন সে গোটে ভেরাইটি ইন্ট্রোড্যুস করেদেওয়া দ্বারা এই এরিয়ার এবে কোণ হব না সেই জমি অলগা আমার যে ভেরাইটি মানুষ সেটা ব্যাপিব ধীরে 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 এটা এটি গোটে মেজর প্রোবলেম লা ওয়েস্টার্ন ওড়িশার কিন্তু সেটা কন্ট্রোল হয়ে যাই ধীরে ধীরে ভেরাইটি চেঞ্জ করি চাষী মানে করা দ্বারা কিন্তু এবে যদি সেই ভেরাইটি আপনার যমুনা ভেরাইটি বারম্বার চাষ করবে তাহলে সে গোলমিজটা বড়ি বড়ি যাব আর এটা অন্য ভেরাইটি মানুষ মধ্যে এটা সংক্রমিত হব তেমন সেপাই যে কোণী বি বিহন আপনার কিণুচার মার্কেট্রু চাষী মানুষ অধিকার অছি সেমানে যে বিহন বি কিপারে তাঁর নিজের মন মুতাবক কিন্তু টিকে সাবধান হলে আমি ভবিষ্যতের ক্ষতির আমি বঞ্চিপার তেমন সমস্ত অনুরোধ সমস্ত সার্টিফাইড বিহন কিণতু যেটি কিণুচার সেটু রসিদ নেই যাতে ঘরে জমিরে গজা করা পূর্ব আপনার নিজে ঘরে টিকি জমি পরীক্ষা করে নিহতু তাহলে আপনার চাষ কামরে আমি সফল হয়ে পারিবা আমার নীতিদিনিয়া খাদ্যরে ধীরে ধীরে ছতু গোটে প্রমুখ ভূমিকা গ্রহণ কলা এপরি চাহিদা দেখি আজ অনেক চাষী পারম্পরিক চাষ সহ গোটিয়ে প্রতিদিনর আয় হিসাবে ছতু চাষ আপণাই নিয়েছেন হলে চাষ করা পূর্ব এর সম্পূর্ণ জ্ঞানকৌশল প্রথমে জাঁ রাখা দরকার নহেলে লাভ তো দূরর কথা এতে অনেক চাষী ক্ষতি বি সহিছেন এই পাড় ছতু চাষ কিছু পরামর্শ দিয়েছেন ছতু বিশেষজ্ঞ ଆମ ରାଜ୍ୟ ଓଡ଼ିଶା ପାଳଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟ ପାଳଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15% ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳଛତୁର ଶତକଡ଼ା 10% ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ କେଉଁ କେଉଁ ଦିଗଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ ଠିକ୍ ପାଇପାରିବେ ସେ ବିଷୟରେ କିଛିଟା ଆଲୋଚନା କରିବା ପ୍ରଥମ କଥା ହେଉଛି ପାଳଛତୁର ଆବଶ୍ୟକତା କ'ଣ ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ ଆବଶ୍ୟକତା କହିଲେ ପାଳଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି ଧରନ୍ତୁ ପାଳଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ ଅଧିକ ତାପମାତ୍ରା ଆବଶ୍ୟକ କରୁଛି 28-35 degrees ବା 36 degrees ସେଣ୍ଟିଗ୍ରେଡ୍ ଠିକ୍ ଭାବରେ ପାଳଛତୁର ଉତ୍ପାଦନ ଆମେ ପାଇବା 34-35 degrees ସେଣ୍ଟିଗ୍ରେଡ୍ରେ ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳଛତୁର ଗଠନ ପାଇଁ ଅନ୍ଧାରରେ କୌଣସି ପ୍ରକାରରେ ପାଳଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳ ଆର୍ଦ୍ରତା ଦରକାର ଅଧିକ ଶତକଡ଼ା 80% ଉର୍ଦ୍ଧ୍ୱ ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳ ଆର୍ଦ୍ରତା ତ ଠିକ୍ ରହୁଛି କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳଛତୁର ଆବଶ୍ୟକତା ଯେମିତି ଠିକ୍ ରହେ ବିଶେଷ କରିକି ଆଲୋକର ଆବଶ୍ୟକତା ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳଛତୁର ତାପମାତ୍ରାର ଆବଶ୍ୟକତା ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ঘন্টা অতি বেশি এবং স্থল বিশেষে যেটি দেখুছে আমি বটালি সংক্রমণ অধিক হচ্ছে সে ক্ষেত্রে চূন গুণ্ড পাড়ে মিশাই 1-2% সেই চূন মিশা পাড়ে আমি মাধ্যমক ভিজাইবা ইয়া হলে কোণ হুয়ে না মাধ্যমর ক্ষারীয় অংশ টিকি বৃদ্ধি পায় এবং পরোক্ষরে আমি অনেক কিসমর
ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ ସେମାନଙ୍କୁ ରୋକିଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି କିନ୍ତୁ କିଛି ଅଖାଦ୍ୟ ଛତୁ ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେହି ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ ତେବେ ତା'ର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01% ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା, ଥରେ ବା 2 ଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୁରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ ଯେଉଁଠି ଅତି କମ୍ରେ 5% ଛିଦ୍ର ରହିଥିବ ତା ଭିତରେ ପୁରେଇ ତାକୁ ସିଲ୍ କରିବା ଏବଂ ତାକୁ ଥଣ୍ଡା ଜାଗାରେ ରଖି ବିକ୍ରି କରିବା। ତେଣୁ ଏ ଦିଗ ପ୍ରତି ଷ୍ଟୋରେଜ୍ ବା ସାଇତି ରଖିବା ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଯଦି ନ ଦେବା, ଛତୁ ଖୁବ୍ ଶୀଘ୍ର ସଢ଼ିବା ଆରମ୍ଭ କରିବ, ନଷ୍ଟ ହେବା ଆରମ୍ଭ କରିବ ଏବଂ ସେଇଟା ବଜାରରେ ବିକ୍ରି ଯୋଗ୍ୟ ହୋଇପାରିବ ନାହିଁ, ତାକୁ ଗ୍ରହଣ କରିବେନି ଆମର ଯେଉଁମାନେ କଷ୍ଟମର ଅଛନ୍ତି ବା ଗ୍ରାହକ ଅଛନ୍ତି। ତେଣୁ ଏଇସବୁ ଯେତିକି ଦିଗ ଆମେ ଆଲୋଚନା କଲେ, ସବୁ ଦିଗ ପ୍ରତି ଯଦି ସାମାନ୍ୟତମ ଧ୍ୟାନ ଦିଅନ୍ତେ, ତେବେ ବର୍ଷାଦିନିଆ ପାଳ ଛତୁରୁ ଆମେ ଠିକ୍ ଉତ୍ପାଦକତା ଶକ୍ତି ହାସଲ କରିପାରନ୍ତେ। ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖିଲୁ, ଯେଉଁ ଆମର ପିଜୁଳି ଚାଷ ହୋଇଛି, ପିଜୁଳି ଚାଷରେ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗୋଟେ ହେଲା ଆମର ଯେଉଁ ଫଳ ହେଉଛି, ଫଳ ବିନ୍ଧିଦେଉଛି, ଫଳ ଭିତରେ ବା ଫଳ ମାଛି ଯେଉଁଟାକି ପିଜୁଳିର ସମସ୍ୟା ସୃଷ୍ଟି କରେ, ଯେଉଁଟାକି ଫଳକୁ ବିନ୍ଧିକିରି ଇଏ କରେ, ତା ଭିତରକୁ ଯେଉଁ ଅଂଶ ଅଛି ତାକୁ ନଷ୍ଟ କରିଦିଏ ଏବଂ ଫଳଟା ପୁରା ପଚିଯାଏ। ଏବଂ ଆପଣ ଦେଖିବେ ପିଜୁଳି ଯେତେବେଳେ ଗଡ଼ିକି ଗଛରେ ଥିବ ତା ଭିତରେ ଗୋଟେ ସର୍କୁଲାର ହୋଲ୍ ବାଗିଆ ବା କଣା ବାଗିଆ ହେଇଥିବ, କଣା କଣା ହେଇଯାଇଥିବ ପିଜୁଳି। ତେଣୁ ଯାହାକି ମାର୍କେଟରେ ତା'ର ଚାହିଦା ରହେନି। ତେଣୁ ଏଇ ଯେଉଁ ପିଜୁଳିର ଫଳ ବିନ୍ଧା ରହିଲା ବା ଫଳ ମାଛିର ସମସ୍ୟା ରହିଲା, ତାକୁ ସମାଧାନ କରିବାକୁ ହେଲେ ଆମକୁ ମୂଳରୁ ଆମକୁ ତାକୁ ଆରମ୍ଭରୁ ଯେତେବେଳେ ହେଉଛି, ଯେମିତି ଆମେ ସବୁ ଫସଲରେ ଯେମିତି ଆମେ ନିମ୍ବକୁ ପ୍ରଥମେ ପ୍ରୟୋଗ କରୁଛେ, ତେଣୁ ନିମ୍ବ ସେମିତି ପ୍ରୟୋଗ କରିବା ଦରକାର। ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ଆମେ ପ୍ରୟୋଗ କରିପାରିବା। ନିମ୍ବ ତେଲ ପ୍ରୟୋଗ କଲେ 1 ଲିଟର ପାଣିରେ 5 ml ହିସାବରେ ମିଶାଇକିରି ତାକୁ ବିଭିନ୍ନ ଆମର ଯେଉଁ ଅଠା ମିଳୁଛି କିମ୍ବା ଆମର ସର୍ଫ ସାମ୍ପୁ ମିଶାଇ ତାକୁ ଭଲ ଭାବରେ ଫୁଲ ଆସିବା ବେଳଠୁ ଆମକୁ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଯେତେବେଳେ ଫୁଲ ଆସିଯାଇଛି ଫଳ ହେଇଯାଇଛି
ସେତେବେଳେ ମଧ୍ୟ ସିଞ୍ଚନ କଲେ ମଧ୍ୟ କିଛି ସୁଫଳ ମିଳେ। ବାରମ୍ବାର ଆମେ ଯଦି 10-12 ଦିନ ଅନ୍ତରରେ ଥରେ ନା ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫଳ ମାଛି ବା ଫଳ ବିନ୍ଧା ପୋକ ଆମର ହେଉଛି ତାକୁ ନିୟନ୍ତ୍ରଣ କରିହେବ। ତା ଛଡ଼ା ଆମର ପ୍ରକାର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ମିଳିଲାଣି। ଏ ଯେଉଁ ଟ୍ରାପ୍ ସବୁ ରହିଛି ଆମର ବିଭିନ୍ନ ପ୍ରକାର ଯେଉଁ ଉଙ୍କୁଣିଆ ପୋକ ରହୁଛି କିମ୍ବା ଆମର ଯେଉଁ ଲିଫ୍ ମାଇନର୍ ବା ଯେଉଁଟାକ ପତ୍ରକୁ ଖଣି କରିକିରି ନଷ୍ଟ କରୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପୋକ ରହୁଛି ତାକୁ ସମା କରିବାକୁ ଯେଉଁ ଧରିବା ପାଇଁ ବା ତାକୁ ନଷ୍ଟ କରିବା ପାଇଁ ବା ତାକୁ ଆକୃଷ୍ଟ କରିକି ମାରିଦେବା ପାଇଁ ଆମର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ବ୍ୟବହାର କରାଯାଉଛି ବର୍ତ୍ତମାନ, ଯେଉଁଟାକୁ ଆମେ ବ୍ଲୁ ଟ୍ରାପ୍ ବୋଲି କହିଥାଉ। ବ୍ଲୁ ଟ୍ରାପ୍ ଯେଉଁଟାକି ଶୋଷକ ପୋକ ମେନ୍ଲି ଆମର ରହୁଛି ସେଗୁଡ଼ାକୁ ସବୁ ଆଟ୍ରାକ୍ଟ କରିବ ଏବଂ ଯାହାଦ୍ୱାରା କି ଆମର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅନ୍ୟ ସମସ୍ୟା ଦେଖାଯାଉଛି ଆମର ପିଜୁଳିର ବା ପିଜୁଳିର ଯେତେବେଳେ ଆମର ଛୋଟ ଛୋଟ ପତ୍ର ଟିକେ ଜାଖି ହେଇଯାଉଛି କିମ୍ବା ଆମର ଛୋଟ ଛୋଟ ପିଜୁଳି ହେଇଯାଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଶୋଷକ ପୋକ ଦ୍ୱାରା ପିଜୁଳିର ସମସ୍ୟା ରହୁଛି ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଆଉ ଗୋଟେ ରହିତା ଆମର ଯଦି ଫଳ ମାଛି ରହୁଛି ବା ଫଳବିନ୍ଧା ପୋକ ରହୁଛି ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଥୋପ ଆମର ବାହାରିଲାଣି ଆମେ ଯେଉଁଟା କହୁଛେ ଯେଉଁ ଥୋପ ଦ୍ୱାରା ମଧ୍ୟ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ଆମେ ଯଦି ଅଳ୍ପ ଦାନାଦାର ନେଇକରି ତା ଦେହରେ ମଧ୍ୟ ଯଦି ଆମେ କି ଯେଉଁ କଦଳୀ ଆମର ପାଚିଲା କଦଳୀ ତାକୁ ପିସ୍ ପିସ୍ କରିଦେବା ଏବଂ ତା ମଝିରେ ଗୋଟେ ଗୋଟେ ଆମର ଦାନାଦାରରୁ ଗୋଟେ ଗୋଟେ ଦାନା ନେଇକି ରଖିକି ତାକୁ ବିଭିନ୍ନ ଜାଗାରେ ରଖିଦେବା। ତାଦ୍ୱାରା ମଧ୍ୟ ଫଳ ମାଛିମାନେ ଆକୃଷ୍ଟ ହୋଇ ଆସିବେ ଏବଂ ତାଦ୍ୱାରା ଯେଉଁ ମାଛି ଆସି ଲାଗିବେ ସେ ମୋର ତା'ର ମୃତ୍ୟୁବରଣ ହୋଇଥାଏ। ତାଦ୍ୱାରା ମଧ୍ୟ ଆମେ ଏ ପିଜୁଳିର ଫଳ ମାଛି ବା ଫଳବିନ୍ଧା ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ବର୍ତ୍ତମାନ ଯେଉଁ ମାଲାଥିଅନ୍ ତ ବର୍ତ୍ତମାନ ବ୍ୟାନ୍ ହୋଇଗଲାଣି, ରେଷ୍ଟ୍ରିକ୍ଟେଡ଼୍ ୟୁଜ୍ ଅଛି, ତା ବଦଳରେ ଆମେ ସାଇପରମିଥ୍ରିନ୍ ଜାତୀୟ ବିଷକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। 1 ଲିଟର ପାଣିରେ ଆମେ ଯଦି ସାଇପରମିଥ୍ରିନ୍ ଜାତୀୟ ବିଷ ତା ଦେହରେ ଏଙ୍ଗେ ଗୁଡ଼ ଆମେ ଯଦି 10 ଗ୍ରାମ ମିଶାଇକିରି ତାକୁ ନେଇକରି ଭଲ ଭାବରେ ସିଞ୍ଚନ କରିବା, ତାଦ୍ୱାରା ମଧ୍ୟ ଏଇ ଫଳ ମାଛି ବା ଫଳବିନ୍ଧା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ଆମେ ଯଦି ଖାଲି ମଧ୍ୟ ସାଇପରମିଥ୍ରିନ୍ ଜାତୀୟ ବିଷକୁ ଆମେ 1 ଲିଟର ପାଣି 1 ମିଲି ହିସାବରେ ମଧ୍ୟ ଯଦି ପ୍ରୟୋଗ କରିବା ତାହେଲେ ଏଇ ଯେଉଁ ଫଳ ମାଛି ବା ଫଳବିନ୍ଧା ପୋକ ସେ ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ କରିପାରିବନି। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମର ପିଜୁଳିର ମଧ୍ୟ ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ, ପିଜୁଳି ମଧ୍ୟ ପଚି ଯାଇଥାଏ ଏବଂ ଆମେ ବେଳେବେଳେ ତାକୁ ଭାବୁ ଏଇଟା ପୋକ ଦ୍ୱାରା ହୋଇଥାଏ ବା ଫଳ ମାଛି ଦ୍ୱାରା ହୋଇଥାଏ। ତେଣୁ ଏଇ ଯେଉଁ ରହିଲା ଫଳ ପଚୁଛି କିମ୍ବା ଯେଉଁ ଆନ୍ଥ୍ରାକ୍ନୋଜ୍ ବୋଲି ଗୋଟେ ବା ଯେଉଁ ଆମର ଯେଉଁ ଫଳରେ ଦେଖିବେ ଦାଗ ସବୁ କଳା କଳା ଦାଗ ହୋଇଯିବ ଏବଂ ସେଇ ଜାଗାରେ ସବୁ ଦବିଯିବ, ଯେତେବେଳେ ଯେତେବେଳେ ଆପଣ ଦେଖୁଥିବେ କଦଳୀ ଯେତେବେଳେ ପାଚି ଯାଉଛି ତା ଉପରେ ଯେମିତି ଟିପ୍ଟିପ୍ ଦାଗ ସବୁ ହୋଇଯାଉଛି ସେମିତି ପିଜୁଳିରେ ମଧ୍ୟ ଟିପ୍ଟିପ୍ ଦାଗ ହୋଇଯାଏ ଏବଂ ପିଜୁଳିର ପଚିଯାଏ। ତେଣୁ ସେମିତିଆ ଯେଉଁ ସମସ୍ୟା ରହୁଛି ଫିମ୍ପିଜନିତ ରୋଗ ରହୁଛି ତାକୁ ମଧ୍ୟ ଆମେ ମେଟାଲାକ୍ସିଲ୍ ଜାତୀୟ ଯେଉଁ ଫିମ୍ପିନାଶକ ଔଷଧ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା କିମ୍ବା ଆମର ଟେବୁକନା ଜଲ ଔଷଧ ତାକୁ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା କିମ୍ବା ଆମର କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ବ୍ଲାଇଟକ୍ସ 50 ରହୁଛି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ କିମ୍ବା 3 ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ଏବଂ 15-20 ଦିନ ଅନ୍ତରରେ ଥରେ ଲେଖା ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଫଳ ପଚା ରୋଗ ମଧ୍ୟ ରହୁଛି ଯାହା ଫିମ୍ପିଜନିତ ରୋଗ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏହିସବୁ ଯେଉଁ ରହିଲା ଆମର ପଦ୍ଧତି ଭଲ ଭାବରେ ଆମେ ଯଦି ଯେଉଁ ଯଦି ଘାସ ମାସର ସମସ୍ୟା ରହୁଛି ତାକୁ ମଧ୍ୟ ଅନାବନା ଘାସ ରହୁଛି ଗଛ ମଝିରେ ତାକୁ ମଧ୍ୟ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, କାରଣ ପୋକମାନେ ସେଠି ଯାଇକରି ବାସ କରନ୍ତି ରହନ୍ତି। ତେଣୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଔଷଧ ମୁଁ କହିଲି ନିମ୍ବକୁ ବାରମ୍ବାର ପ୍ରୟୋଗ କରିବା ଏବଂ ଆମର ଯେଉଁ ପ୍ରକାର ଔଷଧ ମୁଁ କହିଲି ରାସାୟନିକ ଔଷଧ ତାକୁ ପ୍ରୟୋଗ କରିବା ଏବଂ ଟ୍ରାପ୍ ମଧ୍ୟ ଆମର ଯେଉଁ ବ୍ଲୁ ଟ୍ରାପ୍ କିମ୍ବା ୟେଲୋ ଷ୍ଟିକି ଟ୍ରାପ୍ ଏଗୁଡ଼ା ସବୁ ରହୁଛି ତାକୁ ସେ ଟ୍ରାପ୍ ବ୍ୟବହାର କରିବା ଯାହାଦ୍ୱାରା କି ମେକାନିକାଲି ବା ଯାନ୍ତ୍ରିକ ଉପାୟରେ ଆମେ ମଧ୍ୟ ବା ପୋକକୁ ବିନା ବିଷୟରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେଣୁ ଏହିସବୁ ସବୁ ଯଦି ଆମେ ସମନ୍ୱିତ ଭାବରେ ଭଲ ଭାବରେ କରିବା ଆଉ ଯେଉଁ ପିଜୁଳି ବର୍ତ୍ତମାନ ପୋକ ଖାଇଯାଇଛି ତାକୁ ଭଲ ଭାବରେ ତୋଳିକିରି ତାକୁ ସେଇ ଜାଗାରେ ନ ପକାଇକିରି ତାକୁ ଗୋଟେ ଅଲଗା ଜାଗାରେ କିଛି ଦୂରରେ ତାକୁ ପୋତିଦେବା କିମ୍ବା ନଷ୍ଟ କରିଦେବା ଯାହାଦ୍ୱାରା କି ଆଉ ବେଶୀ ତାଙ୍କର ବଂଶ ବିସ୍ତାର କରି। ଆଉ ସର୍ବଶେଷରେ ଆମେ ଯେଉଁ ଖାଦ୍ୟ ସାର ରହିଲା ଆପଣ ଯେଉଁ ନାଇଟ୍ରୋଜେନ୍ ଫସ୍ଫରସ୍ ପଟାସ୍ କିମ୍ବା ଯେଉଁ ଅଣୁସାର ବୋରନ୍
ଜିଙ୍କ ମ୍ୟାଗ୍ନେସିୟମ ଯେଉଁ ସବୁ ଅଣୁସାର ରହିଲା ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କଲେ ଆମେ ଠିକ୍ ଗୋଟେ ଭଲ ଯେଉଁ ସାଇଜ୍ର ଆପଣ ପିଜୁଳି ଗଛ ଲଗାଇଥିବେ ଯେଉଁ ଭେରାଇଟି ସେଇ ସାଇଜ୍ର ଭେରାଇଟି ଆପଣ ପାଇପାରିବେ ଏବଂ ନିରୋଗ ଯେଉଁଟା ରୋଗ ନଥିବ କିମ୍ବା ପୋକ ସମସ୍ୟା ନଥିବ ସେଇ ଟାଇପ୍ର ପିଜୁଳି ଯେଉଁଟାକ ଭଲ ଗ୍ରେଡ଼୍ର ଗୋଟେ ପିଜୁଳି ପାଇପାରିବେ ଯାହା ମାର୍କେଟ୍ରେ ଚାହିଦା ରହିବ। ଏମିତି କରିକିରି ଆମେ ଯଦି ଠିକ୍ ମାତ୍ରାରେ ଔଷଧ ସବୁବେଳେ ପ୍ରୟୋଗ କରିବା ଏବଂ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ପିଜୁଳି ଚାଷ କରିଛୁ ସେତେ ଲାଭବାନ ହେବା ଏବଂ ଭଲ ପିଜୁଳି ମଧ୍ୟ ପାଇପାରିବା ଯାହାର ମାର୍କେଟ୍ରେ ଚାହିଦା ମଧ୍ୟ ରହିପାରିବ ଏବଂ ଚାଷୀମାନେ ଲାଭବାନ ହୋଇପାରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ସମୀର ଦାସ ସେ ବୈଜ୍ଞାନିକ ପଦ୍ଧତିରେ ଜିଆ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆମେ ଆଜି ଦେଖିଲେ ଯେ ସମାଜରେ ଯେଉଁଭଳିଆ ଆମେ ଚାଷୀମାନଙ୍କର ଅବସ୍ଥା ଯେଉଁଭଳିଆ ପରିସ୍ଥିତିକୁ ଆସିଛି ଯେଉଁଭଳି ମାନେ ରାସାୟନିକ ସାର ରାସାୟନିକ କୀଟନାଶକ ପ୍ରୟୋଗ କରି ତାଙ୍କର ଆର୍ଥିକ ଅବସ୍ଥାଟାକୁ ଖରାପ ହେବା ସଙ୍ଗେ ସଙ୍ଗେ ଖାଦ୍ୟ ଯେଉଁ ପଦାର୍ଥ ଯେଉଁ ଉତ୍ପାଦନ ତା'ର ମାନ ବି କମିଯାଉଛି। ତା'ର ବିକଳ୍ପ ହେଉଛି ଜିଆ ଚାଷ କିମ୍ବା ଜିଆ ଖତ ପ୍ରସ୍ତୁତି। ଜିଆ ଖତ ପ୍ରସ୍ତୁତି ଅତି ସହଜ ଯେଉଁଟାକି ଆମେ ଗାଁ ଗହଳିରେ ଯେଉଁ ଗୋବର ଯେଉଁଭଳି ମାନେ ଯେଉଁଭଳିଆ ମାନେ ଅଳିଆ ରହୁଛି ତାକୁ ଆମେ କିଭଳି ଭାବେ ଆମେ ଜିଆ ଖତ ପ୍ରସ୍ତୁତ କରିବା ତା'ର ଗୋଟେ ସାଧାରଣ ସାମ୍ୟକ ଧାରଣାଟା ମୁଁ ଆମେ ଜାଣିବାକୁ ଦେଉଛି ଯେ ପ୍ରଥମ ଜିନିଷ ହେଲା ଆମ ପାଖରେ ଯେଉଁ ରହିଲା ଖାଦ୍ୟ ପଦାର୍ଥ ଆମେ ଯେଉଁ ପନିପରିବାର ଯେଉଁ ମାନେ ନଷ୍ଟ ପନିପରିବା ପୋଚକା ପନିପରିବାଠୁ ଆରମ୍ଭ କରି ଆମ ପାଖରେ ଯେଉଁଭଳିଆ ଅଳିଆ ଅବର୍ଜନା ଯେଉଁ ରହୁଛି ଘାସ କୁଟା ପତ୍ର ଗଛ ପତ୍ର ଯେଉଁ ରହୁଛି ତାକୁ ଇଏ ଗୋବର ଯେଉଁ ରହୁଛି ଆମର ଗାଈର ଗୋବର ଅଛି ତାକୁ ସବୁ ଆମେ ମାନେ ପକାଇବା ଦ୍ୱାରା ଜିଆ ଛାଡ଼ିବା ଦ୍ୱାରା ସିଏ ଗୋଟେ ଖତ ପ୍ରସ୍ତୁତ ହୁଏ। ସାଧାରଣତଃ ଆମେ ଦେଖିଲେ ଗୋଟିଏ କେଜି ଗୋବରଟାକୁ ଯଦି ଆମେ ଜିଆ ଖତରେ ପ୍ରସ୍ତୁତ କରିବାକୁ ଯିବା ତା'ର ଦାମ୍ ହେଉଛି 50 ପଇସା ଆସୁଛି। ତ ଧରିନିଅନ୍ତୁ 10 କେଜି ଆମେ ଗୋବରଟାକୁ କିମ୍ବା ଅନ୍ୟାନ୍ୟ ପଦାର୍ଥ ଯେଉଁ ରହିଲା ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ରହୁଛି ଖରାପ ମାନେ ବର୍ଜ୍ୟ ବସ୍ତୁ ରହୁଛେ ତାକୁ ଆମେ ହିସାବ କରି ଦେଖିବା 10 କେଜିଟାକୁ ଆମେ 5 ଟଙ୍କା ପଡ଼ୁଛି ଆମକୁ ତିଆରି କରିବା ମାନେ କିଣିବା ପାଇଁ। ଯଦି ତା'ର କାଷ୍ଟ ଯଦି 5 ଟଙ୍କା ହେଉଛି ତାକୁ ଯେତେବେଳେ ଜିଆ ଛାଡ଼ିବା ଦ୍ୱାରା ଯେଉଁ ଖତଟା ପ୍ରସ୍ତୁତ ହୁଏ ସେଇଟା 6-7 କେଜି ପର୍ଯ୍ୟନ୍ତ ଖତ ପ୍ରସ୍ତୁତ ହୋଇଥାଏ ଗୋଟେ 2 ମାସ ଭିତରେ। ଯଦି ତାକୁ ଯଦି ଆମେ ଯଦି ବଜାରରେ ଯଦି ମୂଲ୍ୟାଙ୍କନ ଯଦି କରିବା ଗୋଟିଏ କେଜି ବଜାରରେ ତ 20-15 ଟଙ୍କା ବିକା ହେଉଛେ ଆମେ ଚାଷୀ ଯଦି 8 ଟଙ୍କା ଯଦି ବିକେ ଯଦି 6 କେଜି ଜିଆ ଖତ ସେ ବିକିଲା ତାହେଲେ 48 ଟଙ୍କା ହେଲା। ଦ୍ୱିତୀୟ ଜିନିଷ ହେଲା ଯେଉଁ ଜିଆ ଖତଟାକୁ ଆମେ ପ୍ରସ୍ତୁତ କରୁଛେ ତାକୁ ଯଦି ଆମେ ପନିପରିବାଠାରୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଗଛ ବଗିଚା ପକାଇବା ତାହେଲେ ତା'ର ଯେଉଁ ମାନର ଫସଲ ଉତ୍ପାଦନ ହେବ ସେଇଟା ମାନେ କହିବାକୁ ଗଲେ ନିରୋଗୀ ପନିପରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବରଟି ହେଲା 1800-419-2155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।